ଉଠିଲା ରାଜ୍ୟ ସରକାରଙ୍କ ମୋ ଘର ଯୋଜନାର ପୋଲ। ଗରିବଙ୍କୁ ପକ୍କା ଘର ନାଁରେ ଭୁଆଁ ବୁଲାଇବାକୁ ବିଜେଡି ସରକାରର ଲଲିପପ। ପଞ୍ଚାୟତ ବ୍ଲକ ଓ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ହିତାଧିକାରୀ ନୟାନ୍ତ। ଯୋଜନା ଆରମ୍ଭକୁ 9 ମାସ ହେଲାଣି, ଏଯାଏଁ 1% ଲୋକଙ୍କୁ ବି ମିଳିନି ଘର। ବଢ଼ୁଛି ରାଜ୍ୟବାସୀଙ୍କ ଅସନ୍ତୋଷ, କାହିଁକି ସରକାର କରୁଛନ୍ତି ମିଛ ପ୍ରଚାର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତେଣ୍ଟେଇ ପଞ୍ଚାୟତର ସରସ୍ୱତୀ ସେଠୀ ପରିବାର ସହ ବିପଜ୍ଜନକ ଏ ଘରେ ରହୁଛନ୍ତି। ମୋ ଘର ଯୋଜନାରେ ଘର ପାଇଁ ପଞ୍ଚାୟତ ଅଫିସରୁ ନେଇ ବ୍ଲକ ଓ ବ୍ୟାଙ୍କକୁ ଧାଉଁଛନ୍ତି, କିନ୍ତୁ କିଛି ଲାଭ ନାହିଁ। ଭୋଗରାଇ ବାରବାଟିଆର ବୀଣାପାଣିଙ୍କ ପରିବାର ଅବସ୍ଥା ବି ସମାନ। ଭଙ୍ଗା କାନ୍ଥ, ପଲିଥିନ ଟାଣି ବିପଜ୍ଜନକ ଅବସ୍ଥାରେ ରହୁଥିବା ଏ ପରିବାର ମୋ ଘର ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ସେ ସେଟା ପରା କହୁଛନ୍ତି ତମେ ଦେଖଉନ, ପଟା ଖତିଆନ ଦିଅ, ଦେଲା ପରେ ଯାଇକିରି ଆମେ ହେଉଛୁ ତମକୁ ଘର ଦେବୁ। ନା ଆମର ତ ନାହିଁ, ଜାଗା ତ ନାହିଁ, ଆମେ ପଟା ଖତିଆନ ଦେମୁ କେଉଁଠୁ? ଆମେ ତ ଏଇ ପଲିଥିନ ପକେଇକିରି ରହିଛୁ ନା। ଆଉ ମୋ ନାତି ହେଲାଣି ବି ହେଉଛି 10 ବର୍ଷର, ମୋ ନାତୁଣୀ ହେଲାଣି 3 ବର୍ଷର, କାହିଁ ଘର ମୋ ପୁଅକୁ କାହିଁ ନା ମୋତେ କାହିଁ ନା କାହାକୁ କାହିଁ କିଛି ନାହିଁ। ଲୋକମାନେ ବହୁ ନାନାଦି ପ୍ରକାରର ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯାହାଫଳରେ କି ଲୋକମାନଙ୍କର ଘରଟିଏ ଏଠି ପାଇବା ବହୁତ ମୁସ୍କିଲ ହେଉଛି। ସରକାର ଯାହା ବି ହେଉ, ମୋ ଘର ଯୋଜନାଟି ଆରମ୍ଭ କଲେ କଲାପରେ ବ୍ୟାଙ୍କକୁ ଯିବା ପାଇଁ ଲୋନ୍ ବ୍ୟାଙ୍କରୁ ଋଣ ଆକାରରେ ଆଣିବା ପାଇଁ କହିଲେ, ଆମେ ସବୁ ସାଧାରଣ ଲୋକମାନେ ବ୍ୟାଙ୍କକୁ ଋଣ ପାଇଁ ଗଲେ ବ୍ୟାଙ୍କ ବିଭିନ୍ନ ପ୍ରକାର ଆଳ ଦେଖି ଲୋକଙ୍କୁ ଭଣ୍ଡେଇଲା। ତ ଏ ସରକାର କେବଳ ମିଥ୍ୟା ପ୍ରହସନ, ଏହା କିଛି ନୁହଁ। ମୋ ଘର ଯୋଜନା ଗୋଟେ ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। 6 ମାସ ହେଲାଣି ତ ଆପ୍ଲାଏ ଆମେ କରିସାରିଲୁଣି, ଯେବେଠୁ ସରକାର କହିଲେ କି ଯେଉଁମାନେ ଇନ୍ଦିରାବାସ ପାଇନାହାନ୍ତି ସେମାନେ ମୋ ଘର ଯୋଜନାରେ ପାଇବେ, ଆଉ କିସ୍ତି କରି ଟଙ୍କା ଶୁଝିପାରିବେ। ଆମେ ତ ସେଇ ହିସାବରେ ଆପ୍ଲାଏ କରିଥିଲୁ, କିନ୍ତୁ 6-7 ମାସ ହେଲାଣି ପଞ୍ଚାୟତ ସ୍ତରରୁ ଅଫିସର ଆସିକି ଜିଓଟେକ୍ କରିସାରିଲେଣି, କିନ୍ତୁ ଆମକୁ କିଛି ତାପରେ ଆମକୁ କିଛି କାର୍ଯ୍ୟକାରୀ ହେଉନାହିଁ, ବ୍ଲକ୍ ଜଗାଲୁ କିଛି ଫଳପ୍ରଦ ହେଉନାହିଁ। ଇଏ ତ ଭାତହାଣ୍ଡିରୁ କେତୋଟି, ସାରା ରାଜ୍ୟରେ ମୋ ଘର ଯୋଜନାରେ ଲୋକଙ୍କୁ ଏମିତି ଧୋକାର ଶିକାର ହେବାକୁ ପଡ଼ୁଛି। ସରକାରୀ ତଥ୍ୟ ଅନୁସାରେ ବାଲେଶ୍ୱର ଜିଲ୍ଲାରେ ମୋଟ 14,431 ଜଣ ମୋ ଘର ପାଇଁ ଆବେଦନ କରିଥିବା ବେଳେ ମାତ୍ର 69 ଜଣଙ୍କୁ ଯୋଜନାରେ ସାମିଲ କରାଯାଇଛି। ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜରେ ମୋଟ 4,764 ଜଣ ମୋ ଘର ଯୋଜନାରେ ଆବେଦନ କରିଥିଲେ, 2,358 ଜଣଙ୍କୁ ଯୋଗ୍ୟ ଭାବେ ଚୟନ କରାଯାଇଥିଲା, କିନ୍ତୁ ଆଜି ଯାଏଁ କେବଳ 19 ଜଣଙ୍କୁ ଏହି ଯୋଜନାରେ ଋଣ ଯୋଗାଇ ଦିଆଯାଇଛି। ଆଉ ସେଇଟା ତ ଆଜ୍ଞା ପାଉନାହାନ୍ତି, ଆଉ ଆମେ ଇଆଡ଼େ ଲୋନ୍ କର, ଉମକେଇ କର, ତୁମକେଇ କର କହୁଛନ୍, ଆଉ ଆମେ ତ ଗରିବ ଲୋକ ଖଟିକି ଲୋନ୍ ପଇସା ବି ଦେଇପାରିବାନି, ଆଉ ଆମେ କେମିତି ଘର କରିବା ବୁଝିଲା? ଏଇପାଇଁ ଆମେ ଟିକେ ଅସୁବିଧାରେ ହେଉଛି। ଯେମିତି ଯଦି ନବୀନ ସରକାର ଦେଉଛି ଆମକୁ ସେଇରକମ ଦେଇଦେଉନ ଘର କରିକି ପ୍ରଧାନମନ୍ତ୍ରୀ ଘର। ଏବେ ଦେଖିବା ନୂଆପଡ଼ା ଜିଲ୍ଲାର ସ୍ଥିତି। ଏଠି ମୋ ଘର ଯୋଜନାରେ 3,822 ଜଣ ହିତାଧିକାରୀ ଆବେଦନ କରିଥିବା ବେଳେ ଏଯାଏଁ ମାତ୍ର 6 ଜଣଙ୍କୁ ଘର ମିଳିଛି। ଇଏ ହେଉଛନ୍ତି ନୂଆପଡ଼ା ସଦର ବ୍ଲକ ସାରାବାଙ୍ଗ ପଞ୍ଚାୟତ ଭଇଁସମୁଣ୍ଡି ଗାଁର ରଥୁ ହରିଜନ। ଘରଟିଏ ପାଇଁ ପଞ୍ଚାୟତରୁ ନେଇ ପ୍ରଶାସନ ଯାଏଁ ସମସ୍ତଙ୍କୁ ଗୁହାରି କରିଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି। ମୋ ଘର ଯୋଜନାରେ ଘର ମିଳିଲେ ଋଣ ଶୁଝିବା କଷ୍ଟକର, ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ସାମିଲ କରିବାକୁ ଦାବି କରିଛନ୍ତି ରଥୁଙ୍କ ଭଳି ହିତାଧିକାରୀ। ଆମକେ ଫ୍ରି ଘର ଦରକାର, ଲୋନ୍ ତି ନେଇନି ପାରୁ, କାହିଁ ଯେ ପିଲା ଛୁଆ ପଢ଼ବେ କି ଆମର ପେଟକେ ଚଲାମା, ତ ଲୋନ୍ କେନୁ ଛୁଟି ପାର୍ମା? ଆଉ ମୋତେ ପ୍ରଧାନମନ୍ତ୍ରୀ ଯୋଜନା ଘର ଗୋଟେ ଦରକାର ଅଛି ଆଜ୍ଞା। ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ ରାଜ୍ୟ ସରକାର ଗତବର୍ଷ 6 ମାସରେ ଆରମ୍ଭ କରିଥିଲେ ମୋ ଘର ଯୋଜନା। ୟା ଭିତରେ 9 ମାସ ବିତିଲାଣି, ଏଯାଏଁ 1% ଲୋକଙ୍କୁ ବି ମୋ ଘର ଯୋଜନାରେ ଘର ମିଳିନାହିଁ। ପ୍ରାୟ 70% ଆବେଦନ ବ୍ୟାଙ୍କ ସ୍ତରରେ ପଡ଼ି ରହିଛି। ବାଲେଶ୍ୱର ଜିଲ୍ଲାପାଳ କହୁଛନ୍ତି ଯୋଗ୍ୟଙ୍କୁ ଘର ମିଳୁଛି। ଯେଉଁ ଇଲିଜିବଲ୍ ଅଛନ୍ତି ସେଟା ବ୍ୟାଙ୍କକୁ ଆମେ ପଠାଉଛୁ, ଯେଉଁ ଇଲିଜିବଲ୍ ଅଛନ୍ତି ତାଙ୍କୁ ମିଳୁଛି। ଯାହାର କିଛି ଇସ୍ୟୁଜ୍ ଅଛନ୍ତି ତାଙ୍କର ତାଙ୍କୁ ଇଏ ହେଉନାହିଁ, ବଟ୍ ଯେଉଁ ବି ଇଏ ଅଛି ତାଙ୍କର ଫିଲ୍ଡ ଭେରିଫିକେସନ୍ ହେଉଛି, ଯେଉଁ ଇଲିଜିବଲ୍ ଅଛନ୍ତି ତାଙ୍କୁ ମିଳୁଛି। ମୋ ଘର ଯୋଜନା ଖୋଲି ଦେଇଛି ରାଜ୍ୟ ସରକାରଙ୍କ ପୋଲ, ପ୍ରମାଣିତ ହୋଇଛି। ଗରିବଙ୍କୁ ପକ୍କା ଘର ନାଁରେ ଭୁଆଁ ବୁଲାଇବାକୁ ଲଲିପପ୍ ଧରାଇଥିଲେ ସରକାର। ମୟୂରଭଞ୍ଜରୁ ରଞ୍ଜନ ଦାସ, ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ସୋରରୁ ଗୟାଧର ସାହୁ, ଭୋଗରାଇରୁ ପ୍ରଦୀପ ମହାନ୍ତି ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହ ଅଭିଜିତ ଦାସ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।